ନମସ୍କାର ସାଙ୍ଗମାନେ, ଆଜି ଆମେ ଶେଉଳ ମାଛ ତରକାରୀ କରିବା। ପ୍ରଥମେ କଢ଼େଇରେ ତେଲ ପକାଇଦେଲି। ତାପରେ ସେପଟେ ମୁଁ ହେଉଛି ହଳଦୀ ଲୁଣ ପକାଇ ଶେଉଳ ମାଛଟି ଗୋଳେଇ ଦେଇଥିଲି। ତାପରେ କଡ଼େଇ, ଲୁହା କଢ଼େଇ ତ, କଢ଼େଇ ଗରମ ହେଇଥିଲା। ଖଣ୍ଡ ଖଣ୍ଡ କରି ମାଛ ବି ପକାଇଦେଲି। ବେଶୀ ମାଛ ପକାଇଦେଲି, କାହିଁକିନା ଲୁହା କଢ଼େଇ ତ ଭାଙ୍ଗିବନି ବି। ଆଉ ମାଛ ବି ଧୀରେ ଧୀରେ ହେଇଗଲାଣି। ମଝି ମାଛଟା ହେଇନଥିଲା, ମଝି ମାଛଟା ବି ନଉଟେଇ ଦେଲି। ମଝି ମାଛଟା ବି ହେଇଗଲାଣି। ଏବେ ଆମେ ଖଣ୍ଡେ ଖଣ୍ଡେ କରି ମାଛ ବି ମଧ୍ୟ କାଢ଼ି ନେଲି। ନେଲା ପରେ, ଆପଣମାନେ ଭଲ ଅଛନ୍ତି ତ ସାଙ୍ଗମାନେ? ଦେଖନ୍ତୁ, ଲାଞ୍ଜଟି ହେଇନାହିଁ, ସେଇଥିପାଇଁ ଲାଞ୍ଜଟିକୁ ଆମେ ଠିଆ କରିକି ରଖିଲି। ଠିଆ କରି ରଖି ଲାଞ୍ଜଟିକୁ ଭଲ ଭାବରେ ଭାଜି ନେଲି। ଭାଜି ନେଲା ପରେ ମାଛଟି ମଧ୍ୟ କାଢ଼ି ଆଣିଲି। ମୋ ଶ୍ୱଶୁର ଡାଇବେଟିସ୍ ପେସେଣ୍ଟ ତ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ତେଲ ମସଲା ଦେଇ ତରକାରୀ କରିବି। ଆପଣ ମଧ୍ୟ ଏଇଭଳି ଅଳ୍ପ ଅଳ୍ପ ମସଲା, ତେଲ ମସଲା ଦେଇକରି ନିରୋଗ ବି ରହିବେ, ଭଲ ବି ରହିବେ, ସୁସ୍ଥ ବି ରହିବେ। ଅଳ୍ପ ଅଳ୍ପ ତେଲ ମସଲା ଦେଇ ରାନ୍ଧିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମୁଁ ମୁଣ୍ଡଟି ପକାଇ ନେଲି। ତେଲ ଟିକେ ପକାଇ ଦେଇ ମୁଣ୍ଡଟି, ଏତେ ବଡ଼ ମୁଣ୍ଡ ଯେ ସେ କଢ଼େଇଟା ଫୁଲ୍ ଭଳି ବି ଦେଖାଗଲା ମୁଣ୍ଡଟି ପକାଇଥିଲି ଯେମିତି। ଶେଉଳ ମାଛଟା ଠୋକରା, କିନ୍ତୁ ମୁଣ୍ଡରେ କିଛି ନଥାଏ। ଖାଲି ପକାଇଦେଲି, ମୁଣ୍ଡରେ କିଛି ନାହିଁ। ଆଉ ମୁଣ୍ଡ ହେଇଗଲା ପରେ କାଢ଼ି ନେଲି। ବଡ଼ି ବି କିଛି ଥିଲା, ଆଗରେ ଭାଜି ନେଲି। ଅଳ୍ପ ତେଲ ପକାଇ ମସଲା ବି ରେଡ଼ି କରିଦେଇଥିଲି। ଏପଟେ ମୁଁ ଜିରା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆମ୍ବୁଲ ଭେଦି ନେଇଥିଲି ଆଉ ବିଲାତି ଗୋଟେ କାଟି ଦେଇଥିଲି, ଆଳୁ ବି ରଖିଥିଲି। ରଖିକି ବିଲାତି, ତେଲ ଫୁଟଣ ପକାଇଦେଲି। ତାପରେ ପକାଇ ବିଲାତି ପକାଇ ନେଲି ଫାଷ୍ଟ। ତାପରେ ହେଉଛି ଆଳୁ ପକାଇଦେଲି, ସେଇ ତେଲରେ ଭାଜିଦେବି। ଆଳୁ ସିଝେଇ ନଥିଲି। ଆଳୁ ସନ୍ତୁଳି ଦେଲେ ବଢ଼ିଆ ଟେଷ୍ଟ ଲାଗେ, ସେଥିପାଇଁ ଆଳୁ ସିଝେଇ ନଥିଲି ଆଉ ଭାଙ୍ଗିଦେଲି। ତାପରେ ଲୁଣ ହଳଦୀ ବି ଟିକେ ପକାଇଦେଲି। ଅଳ୍ପ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ହଳଦୀ ବି ପକାଇଦେଲି। ପକାଇ ନେଲା ପରେ ଏପଟେ ମୋ ପୁଅ ଡାକୁଛି, ମା ଡାକୁଛି, ମାମା ଭୋକ ଲାଗିଲାଣି ଡାକୁଛି। ମୁଁ କହିଲି, ହଉ ରହି ରହ, ମୁଁ ଯାଉଛି ଯାଉଛି, ସରିଗଲାଣି, ଏହା କହିଲି। ତାପରେ ସ୍କୁଲରୁ ଆସିଲାଣି ତ, ତାକୁ ଭୋକ ବି କଲାଣି। ଲେଟ୍ ବି ହେଇଗଲାଣି ମୋର ଆଜି ଟିକେ ରୋଷେଇ। ଆପଣମାନେ ଭଲ ଅଛନ୍ତି ତ ସାଙ୍ଗମାନେ? ମୁଁ ତ ବହୁତ ଭଲ ଅଛି। ଆମର ଡାଇବେଟିସ୍ ପେସେଣ୍ଟ ମୋ ଶ୍ୱଶୁର, ସେଥିପାଇଁ ମୁଁ କମ୍ କମ୍ ତେଲ ମସଲା ଦେଇ ରାନ୍ଧେ। ଆଉ ତାକୁ ଟିକେ ଭାଙ୍ଗି ନେଲି। ଏବେ ବିଲାତି ବି ଟିକେ ହେଇଗଲାଣି। ଏବେ ଟିକେ ମୁଁ ମସଲା ପକାଇଦେଲି। ମସଲା ଅଳ୍ପ ଅଳ୍ପ ପକାଇଲି। ଜିରା, ରସୁଣ, ଲଙ୍କା ଆଉ ପିଆଜ ପକାଇ ଗ୍ରାଇଣ୍ଡିଙ୍ଗ କରିଥିଲି। ତାକୁ ଟିକେ ଭାଙ୍ଗି ନେଲି। ଭାଙ୍ଗି ନେଲା ପରେ କଷିଲେ ସେଇ ତେଲ। ଲୁହା କଢ଼େଇ ନା ବହୁତ ଭଲ। ଲୁହା କଢ଼େଇରେ ଦେଖିବେ ସାଙ୍ଗମାନେ, ରୋଷେଇ କରିବେ ଶେଉଳ ମାଛ ତରକାରୀ କି ଯେଉଁ ମାଛ ବି କରିବେ, ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲୁହା କଢ଼େଇରେ ରାନ୍ଧିଲେ। ଆଉ ମାଛ ବି ଭାଙ୍ଗିବନି। ମସଲା ହେଲା ପରେ ପାଣି ଦେଇଦେଲି। ଦେଇଦେଇ ପୁଣି ଭାଙ୍ଗେଇଲି ବି, ମସଲା ବି କଷିଲି ଭଲ ଭାବରେ। ଆଉ ବି କଞ୍ଚା କଞ୍ଚା ବି ଲାଗିବନି ଟିକେ। ଆଉ ମୋ ଶ୍ୱଶୁର ଚୁଲିରେ ରାନ୍ଧି ଖାଇବାକୁ ବହୁତ, ମୁଁ ଗ୍ୟାସ୍ରେ ରାନ୍ଧେନା, ମୁଁ ସବୁବେଳେ ଚୁଲିରେ ହିଁ ରୋଷେଇ କରେ। ହେଇଗଲାଣି, ମସଲା ପାଣି ଦେଲା ପରେ ହେଇଗଲାଣି। ଏବେ ଆମ୍ବୁଲ ଟିକେ ପକାଇଦେବା। ଆମ୍ବୁଲ, ଆଉ ଶ୍ୱଶୁର ଟିକେ ଖଟା ଖାଇବାକୁ ଭଲ ପାଆନ୍ତି ତ, ସମସ୍ତେ ଟିକେ ଟିକେ ଖଟା ଖାଇବ। ମୋ ପୁଅ, ମୋ ଝିଅ ବି ସମସ୍ତେ ଖଟା ଖାଇବାକୁ ଟିକେ ଟିକେ ଭଲ ପାଆନ୍ତି। ତାହେଲେ ତାଙ୍କର ଖଟା ଟିକେ ପକାଇଦେଲେ ତାଙ୍କୁ ବହୁତ ଟେଷ୍ଟ ଲାଗେ। ହେଇଗଲା ପରେ ଏବେ ମୋ ବାପାଙ୍କୁ ଭୋକ ଲାଗିଲାଣି, ମୁଁ ସେଥିପାଇଁ ବାଢ଼ିଦେଲି। ଶାଶୁ ଶ୍ୱଶୁର ସମସ୍ତଙ୍କୁ। ମୋ ଶ୍ୱଶୁର ଆଗେ କେବେ